ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଫାଶୀ 20 ତାରିଖ ଅଛି ତା ପୂର୍ବରୁ ଏମାନଙ୍କର ଧୀରେ ଧୀରେ ବିକଳତା ବଢ଼ି ଚାଲିଛି କିଏ ଚିଲଉଛି ତ କିଏ କ'ଣ ଗୀତ ଗାଉଛି ପାଗଳ ଭଳିଆ ବହୁତ ପ୍ରକାର ନଖରା ଆଙ୍କର ବଢ଼ି ଚାଲିଛି ବଟ୍ ଯଦି ଆମେ ସୁପ୍ରିମକୋର୍ଟ କଥା କହିବା ସୁପ୍ରିମକୋର୍ଟ ତା ହିୟରିଂରେ ଅଲରେଡ଼ି କନଫର୍ମ କରିସାରିଛି କି ୟେସ୍ 20 ତାରିଖ ଦିନ ଫାଶୀ ହେବ ଏମାନଙ୍କୁ ସକାଳକୁ 5:30 ଓକେ ଯଦି ଏମାନଙ୍କ 4 ଜଣଙ୍କ ହାଲତ ଦେଖାଯାଏ ତ ସେମାନେ ଚେଷ୍ଟା କରୁଛନ୍ତି କେଉଁଠି ନା କେଉଁଠି ସୁପ୍ରିମକୋର୍ଟ ଯେଉଁ କଥା ଅଛି ତା କଥାକୁ କ୍ୟାନସଲ କରିକି ଏମାନେ ଆହୁଥରେ ନୂଆ ପ୍ରକାର କଥା ଦେଇକି ତାଙ୍କୁ ଦଲିଲ ଦେଇକି ସେ ଆହୁରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ବଟ୍ ଅପରପକ୍ଷେ ଯଦି କଥା କହିବା ନିର୍ଭୟା ତାଙ୍କ ଯେଉଁ ମା ଅଛନ୍ତି ସିଏ ଅଲରେଡ଼ି 4 ଥର ଏଭଳିଆ ଧଗା ଖାଇସାରିଲେଣି ସେ ଅଲରେଡ଼ି କହୁଛନ୍ତି କି ଏଥର ଯେମିତି ତାଙ୍କର କୌଣସି ପ୍ରକାର ଭୁଲ ନ ହୁଏ କୋର୍ଟ ତରଫରୁ କିମ୍ବା ସରକାରଙ୍କ ତରଫରୁ ଯଦି କୌଣସି ସରକାର ଏଥର 4 ଥର ପରେ ପୁଣି 5 ଥର ଏମିତି ଭୁଲଭାଲ କରିବ ତାହେଲେ ସିଏ ଆଉ କିଛି ନୂଆ ପଦକ୍ଷେପ ନେବେ ବୋଲି ନିର୍ଭୟା ମା କହିଛନ୍ତି ବଟ୍ ଯଦି ମୁକେଶଙ୍କ କଥା କୁହାଯାଏ ଲାଷ୍ଟ ଟାଇମ୍ରେ ତାଙ୍କର ପୁଣି ଯେଉଁ ପ୍ଲାନିଂ ଅଛି ସିଏ ସେଥିରେ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି କ'ଣ ଚେଷ୍ଟା କରିଛନ୍ତି ଦେଖନ୍ତୁ ତାଙ୍କର ଯେତେବେଳେ ଓକିଲ ଥିଲା ଆଗରୁ ପୂର୍ବରୁ ଯେଉଁ ବିନ୍ଦ୍ରା ଗ୍ରୋଭର ତ ମୁକେଶ କହିବା ଅନୁସାରେ ବିନ୍ଦ୍ରା ଗ୍ରୋଭର ବହୁତ ପ୍ରକାର ଜିନିଷକୁ ତାଙ୍କ ଭିତରେ ଯେଉଁ ପ୍ରୁଫ୍ କରିବା କଥା ସେ କରେଇ ପାରିନାହାନ୍ତି ଆଇଦର ତାଙ୍କ ଭିତରେ ନଲେଜ୍ କମ୍ ଥାଉ ନହେଲେ ମୁକେଶ ଯେଉଁ ପ୍ରକାର ଡକ୍ୟୁମେଣ୍ଟସ୍ ଦେବା କଥା ସେ ଜିନିଷ ନ ଦେଇଥାଉ ତେଣୁ ସିଏ ଚେଷ୍ଟା କରୁଛନ୍ତି ସେସବୁ ଯେଉଁ ପୂର୍ବରୁ ବିନ୍ଦା ଗ୍ରୋଭରଙ୍କ ଦ୍ୱାରା ଦିଆହେଇଥିଲା ଡକ୍ୟୁମେଣ୍ଟସ୍ ସେ ଜିନିଷକୁ ପ୍ରୁଫ୍ ଭୁଲ୍ ପ୍ରମାଣ କରେଇକି ସରକାରଙ୍କୁ ସୁପ୍ରିମକୋର୍ଟକୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ତ ସେ ଜିନିଷ ମୁକେଶକୁ ବିଲକୁଲ କୁହାଯାଉ କି ସିଏ ନିର୍ଦ୍ଦୋଷ ବୋଲି ଓକେ ତ ସେଇଥିପାଇଁ ଯେଉଁ ବିନ୍ଦା ଗ୍ରୋଭର ଯେଉଁ କେସ୍ ନେଇଥିଲେ ସେ କେସ୍ ଛାଡ଼ିକି ଏବେ ସିଏ ଦେବାକୁ ପାଇଁ ଚାହୁଁଛନ୍ତି ଏପି ସିଂହକୁ ଏପି ସିଂହ ଆପଣ ଜାଣିଛନ୍ତି ଏ ଯେଉଁ 4 ଜଣ ଅଛନ୍ତି ଦୋଷୀ ସେ 4 ଜଣଙ୍କର ଓକିଲ ଏପି ସିଂହ ଏବେ ଧରିଛନ୍ତି ଓକେ ଏପି ସିଂହ ସେ ଅଲରେଡ଼ି କହିସାରିଛନ୍ତି ଯେଉଁ 4 ଜଣ ଦୋଷୀ ଭିତରୁ କି ମୁକେଶର କିଛି ଆଉ ନାହିଁ ନଥିଲା ଆଉ ବିନୟର କିଛି ନଥିଲା ବଟ୍ ତାପରେ ବି ଏବେ ବି କହିବାକୁ ଚାହୁଁଛନ୍ତି ୟେସ୍ ମୁକେଶର ବିଭିନ୍ନ ପ୍ରକାର ଯେଉଁ କଥା ହେଇଛି ସେଇଟା ଭୁଲ ପ୍ରମାଣ ହେଇଛି ତାକୁ ଆମେ ରିନ୍ୟୁ କରିବା ତାକୁ ଆମେ ଆଉ ଥରେ ବାହାର କରି ସେ ଜିନିଷକୁ ତଦାରଖ କରିବା ଏପଟେ ଅକ୍ଷୟ କଥା ଆଉ ପବନ କଥା ମୁଁ କହିସାରିଥିଲି କି ଇଏ 2 ଜଣ କଥା ଯେଉଁ ଅଲରେଡ଼ି କ୍ୟାନସଲ କରିସାରିଛି ସୁପ୍ରିମକୋର୍ଟ ଆଣ୍ଡ ଦିଲ୍ଲୀ ପଟେଲ ହାଉସ କୋର୍ଟ ତ ତାଙ୍କୁ ବି ସେଇଟା ରିଭ୍ୟୁ କରିବା ପାଇଁ ସରକାରଙ୍କୁ ସୁପ୍ରିମକୋର୍ଟକୁ ରିକ୍ୱେଷ୍ଟ କରାଯାଇଛି ବଟ୍ ଯଦି ଦିନେ ଆମେ ଦେଖିବା ଜନତାଙ୍କର ରାଗ ଜନତାଙ୍କର ଗୁସା ତେଣୁ ବହୁତ ବଢ଼ି ବଢ଼ି ଚାଲିଛି ଏପି ସିଂହଙ୍କ ଉପରେ ହେଉ କିମ୍ବା ନିର୍ଭୟା ଯେଉଁ 4 ଦୋଷୀ ଅଛନ୍ତି ତାଙ୍କ ଉପରେ ହେଉ କାହିଁକି ନା ଯେଉଁ ପ୍ରକାର 4ଟା ଡେଟ୍ ଅଲରେଡ଼ି ପଳେଇ ସାରିଲାଣି ନିର୍ଭୟା ମା ସେ ଜିନିଷକୁ ଯେଉଁ ହାଇଲାଇଟ୍ କରୁଛନ୍ତି କୋର୍ଟ ବାହାରେ ସବୁବେଳେ କନ୍ଦାକନ୍ଦି କରୁଛନ୍ତି ତ ସେଇଥିରେ କେଉଁଠି ନା କେଉଁଠି ପୁରା ହିନ୍ଦୁସ୍ତାନ ହିଁ ତରଳି ଯାଉଛି ଓକେ ଦେଖିବା ଆମେ 20ରେ ହେବ କି ନାହିଁ ବଟ୍ ଆପଣ କ'ଣ ଚାହୁଁଛନ୍ତି ଏଥିରେ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଓକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ନ୍ୟୁଜ୍ ପାଇଁ ଆଉ ଲାଇକ୍ କରନ୍ତୁ ରଖୁଛି ନମସ୍କାର।